ଅତି କୋମଳ ଲୁହାକୁ ବିଲେଇ କାମୁଡ଼ିଥାଏ, ସେହିପରି ଅତି ସରଳ ନିରୀହ ହେଲେ ଦୁଷ୍ଟ ଚରିତ୍ରର ଲୋକ ଆପଣଙ୍କୁ ଦୁଃଖ ଦେବେ। ଲୋକଙ୍କୁ ନିଜ ସ୍ୱପ୍ନ କଥା କୁହନ୍ତୁନି, ସ୍ୱପ୍ନକୁ ସତ କରି ଦେଖେଇ ଦିଅନ୍ତୁ, କାରଣ ଲୋକ ଶୁଣିବାକୁ କମ୍ ଭଲ ଲାଗେ, ଅଧିକ ଭଲ ଲାଗେ ଦେଖିବାକୁ। ନକାରାତ୍ମକ ଭାବନାର ପ୍ରତି ଏହା ଦ୍ୱାରା ସମ୍ଭବ ହେବନି। ଏହି କାମରେ ବିପଦ ଅଛି, ଆଉ ସମସ୍ତଙ୍କଠାରୁ ଅଧିକ ଭଗବାନ। ମୋତେ କ୍ଷମା କରିବା ତ ଆସେ, ହେଲେ ଆଉ ଥରେ ବିଶ୍ୱାସ କରି ହୃଦୟରେ ରଖିବା ଆସେନି। ଆଜିକାଲି ଦୁଃଖରେ ଠିଆ ହୋଇଥିବା ବ୍ୟକ୍ତି ମଧ୍ୟ ଏଥିପାଇଁ ଦୁଃଖିତ କି ଏଠି ଲୋକ ଦୁଃଖରେ ଆମକୁ ଖୋଜନ୍ତି, ସୁଖରେ ତାଙ୍କ ଯୋଗ୍ୟତାର କିଏ ତାକୁ ଖୋଜନ୍ତି। ସମ୍ପର୍କ ଧୀରେ ଧୀରେ କମିଥାଏ, ହେଲେ ଆମକୁ ତାହା ହଠାତ୍ ଜଣା ପଡ଼ିଥାଏ। ବିଶ୍ୱାସ କରନ୍ତୁ, ସେହି ଝିଅ ତୁମକୁ ସାରା ଜୀବନ ଝୁରିବ, ଯାହା ସହିତ ତୁମେ ଅତି ନିବିଡ଼ ସମୟ ବିତେଇଛ। ସମ୍ପର୍କର ସୂତାଖିଅ ସେତେବେଳେ ଛିଡ଼ିଯାଏ ଯେତେବେଳେ ମଣିଷ ବାହାରେ ଲୋକଙ୍କୁ ଇମ୍ପ୍ରେସ୍ ଆଉ ନିଜ ଲୋକଙ୍କୁ ଇଗ୍ନୋର କରିଦିଅନ୍ତି।